ଆଜି ମୁଁ ବି ମଧ୍ୟ ସେଥିରେ ସାମିଲ ଅଛି। ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଆପଣ ଆଉ ମାଧ୍ୟମରେ। ବାଣ ଫାଣ ଛୁଆଙ୍କ ନାଗି କିଣିବେନି? ମାନେ ବାଣ ଆଜି ମୁଁ ବହୁତ ମାନେ ବାଣକୁ ତ୍ୟାଗ କରି, ପରିତ୍ୟାଗ କରିଛି। ମାନେ ଯେମିତି କହନ୍ତି, ଅନ୍ଧାର ବୋଲି କର ନାହିଁ ଗୋଳ, ଦୀପଟିଏ ଦିଅ ଜାଳି, ତହିଁରୁ ଜଳିବ ସହସ୍ର ଦୀପ, ଅନ୍ଧାର ଯିବ ଚାଲି। ଗୋଟିଏ ଦୀପ ଜାଳିବା, ଗୋଟେ ସହସ୍ର ଦୀପ ଜାଳିବ। ମାନେ ପରାଜୟ ପରେ ବିଜୟର ସୂଚକ ସୃଷ୍ଟି ହେବ, ସମସ୍ତଙ୍କ ମନ ଭିତରେ ଆଶା ସଞ୍ଚାର ହେବ ଏବଂ ଶୁଭ ଦୀପାବଳି କେମିତି ଆଗାମୀ ଦିନ ସମସ୍ତ ଶୁଭ ହଉ, ଶୁଭ ହେବ, ସେଥିପାଇଁ ଦୀପଟିଏ ଜାଳିକି ମୁଁ ଭାବୁଛି ସମସ୍ତଙ୍କୁ ଶୁଭକାମନା କରିବି। ଜଗତ ଜନନୀ ଅଭୟଦାୟିନୀ ବିଶ୍ୱବନ୍ଦିନୀ ମାତାନି ଜଗତ ଠାକୁର ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ଏ ଦୀପ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେଉଛି। ଆପଣ ମାଧ୍ୟମରେ ସାମାଜିକ ସ୍ତରରେ ବାର୍ତ୍ତା ଯାଉ ଯେ ଆଜିର ଦିନକୁ ଲୋକ ଆନନ୍ଦ ଉପଭୋଗ କରନ୍ତୁ, ମାନେ ବିଜୟର ଟୀକା ପିନ୍ଧନ୍ତୁ, କିନ୍ତୁ ଦୀପଟିଏ ଜାଳନ୍ତୁ। ବାଣକୁ ଗୁରୁତ୍ୱ ନ ଦେଇକି ଦୀପଟିଏ ଗୁରୁତ୍ୱ ଦିଅନ୍ତୁ। ପାରମ୍ପରିକ ପ୍ରଥା ଯେମିତି ରହିଯାଇଛି, କାର୍ତ୍ତିକ ମାସରେ ତ ଦୀପଦାନର ସମୟ, ତାକୁ ଦୀପଦାନ ଆମେ କରୁଛୁ। ନାଇଁ ନାଇଁ, ଠିକ୍। ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଧନାତ୍ମକ, ଦୀପଂ ଧରତେ ପ୍ରାଭୁଂ, ପୂଜା ଦୀପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ତେଣୁ ଦୀପ ହିଁ ସବୁଠୁ ଶ୍ରେଷ୍ଠ। ପବିତ୍ର ଶୁଭ ଦୀପାବଳି, ପବିତ୍ର ଅମାବାସ୍ୟା, ଆଜି ବି ଗୋଟେ ଦିନରେ ବାଣଫୁଟା ପର୍ବ ସମସ୍ତେ ପାଳନ କରୁଛନ୍ତି। ମୁଁ ମଧ୍ୟ ସେଥିରେ ଆଜି ସାମିଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବାଣକୁ ଗୁରୁତ୍ୱ ନ ଦେଇ ଆଜି ମୁଁ ଦୀପଟିଏ ଗୁରୁତ୍ୱ ଦେଉଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ମାଧ୍ୟମରେ ବାର୍ତ୍ତା ବି ଦେଉଛି। ଅନ୍ଧାର ବୋଲି କର ନାହିଁ ଗୋଳ, ଦୀପଟିଏ ଦିଅ ଜାଳି, ତହିଁରୁ ଜଳିବ ସହସ୍ର ଦୀପ, ଅନ୍ଧାର ଯିବ ଚାଲି। ମା ମାଉସୀ, ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ଆଜିର ଦିନରେ ବାର୍ତ୍ତା, ଗୋଟିଏ ଗୋଟିଏ ଦୀପ ନେଇଯାଆନ୍ତୁ। ସେ ଗୋଟିଏ ଦୀପ ଜାଳିଲେ ସହସ୍ର ଦୀପ ଜାଳିବ। ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତଙ୍କର ଘରେ ଘରେ ପବିତ୍ରତା ସୃଷ୍ଟି ହେବ, ସମସ୍ତଙ୍କର ଶୁଭ ହେବ। ଯେଉଁଥିପାଇଁ କି ମୁଁ ଆଜିର ଦିନରେ ମହା କାଳୀ ପୂଜାରେ, ଦେବୀ ପୂଜାରେ, ପବିତ୍ର ଅମାବାସ୍ୟାରେ ମୁଁ ଜଗତ ଠାକୁର ଜଗତନାଥ ଜଗନ୍ନାଥ ଆଉ ଆମର ପ୍ରତ୍ୟକ୍ଷ ଦେବୀ ଜଗତ ଜନନୀ ଅଭୟଦାୟିନୀ ବିଶ୍ୱବନ୍ଦିନୀ ମା ତାରିଣୀ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଆଜିର ଦିନ ଶୁଭଙ୍କର ହେଉ।